ନମସ୍କାର, ଆଜି ମୁଁ ବିନା ପିଆଜ ରସୁଣର ଜହ୍ନି, ଆଳୁ ଆଉ ମୁଗ ଡାଲିର ତରକାରୀ ନେଇକି ଆସିଛି। ବହୁତ କମ୍ ମସଲାରେ ଏଇ ତରକାରୀଟି ହେଇଛି। ବହୁତ ହେଲ୍ଦି ରହିବ ଦେହ ପାଇଁ। ଆଉ ଯଦି ଆକୁ ଆପଣ ସାଧା ବାରରେ ବା ପୂଜା ବାରରେ ପୁରୀ, ପରଟା, ଅରୁଆ ଭାତ ସାଙ୍ଗରେ ଖାଇବେ, ତାହେଲେ ବହୁତ ହେଲ୍ଦି ରହିବ, ଟେଷ୍ଟି ମଧ୍ୟ ରହିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଜହ୍ନି, ମୁଗ, ଆଳୁର ତରକାରୀ। ତା ପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ସବୁ ଦରକାର। ତ ଏଥିପାଇଁ ପ୍ରଥମେ ମୁଁ ଜହ୍ନିର ଏମିତି ଚୋପାକୁ ଛଡ଼େଇ ଦେଇଛି ଆଉ ଦୁଇ ସାଇଡ଼ରୁ ଫାଳ କରିକି ଏମିତି କାଟିକି ରଖିଦେଇଛି। ଜହ୍ନି ଆପଣ କାଟିଲା ବେଳେ ଅଳ୍ପ ଟିକେ ଆପଣ ଏମିତି ଚାଖି ଦେଉଥିବେ, ନହେଲେ ଯଦି ଗୋଟେ ଜହ୍ନି ପିତା ରହିଯାଏ, ତାହେଲେ ପୁରା ତରକାରୀଟି ପିତା ଲାଗିବ। ତ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି କାଟି କରି ରଖିଦେଇଛି। ତ ଆଳୁକୁ ମଧ୍ୟ ବେଶୀ ମୋଟା କରି ନାହିଁ, ଅଳ୍ପ ମୋଟା କରିକି କାଟିଛି। ତ ଜହ୍ନି, ଆଳୁକୁ ଏମିତି କାଟି କରି ରଖିଦେଇଛି। ଆଉ ଜହ୍ନି ଯଦି ଆପଣ ଏମିତି ଟିକେ ଚାଖି କରି କାଟିବେ, ତାହେଲେ ବହୁତ ଭଲ ହେବ। ତାପରେ ଏଠି ମୁଁ ଦେଶୀ ମୁଗ ଡାଲି ନେଇଛି। ଆକୁ ମୁଁ ଭାଜି ଦେଇକି ଦଳି ଦେଇକି ରଖିଥିଲି। ତ ଆକୁ ଗୋଟେ ଜାଗାରେ ରଖିଦେଉଛି। ତ ଅଧା ଗିନା ଏମିତି ମୁଗ ଡାଲିକୁ ନେଇଛି। ଆପଣ ଚାହିଁଲେ ମାର୍କେଟରୁ ଏମିତି କିଣା ମୁଗ ଡାଲି ମଧ୍ୟ ନେଇପାରିବେ ଆଉ ତାକୁ ଭାଜି କରି ମଧ୍ୟ ଏଥିରେ ଦେଇପାରିବେ। ପ୍ରଥମେ ଏଇ ମୁଗ ଡାଲିରେ ମୁଁ ଅଧିକ ପାଣି ଦେଇକି ଆକୁ ଧୋଇ ଦେଇଛି। ତାପରେ ଆକୁ ଏମିତି ଉପରୁ ଉପରୁ କରିକି ଢଳେଇ ଦେଉଛି, ଯାହାଦ୍ୱାରା ଯଦି ଏଇ ମୁଗ ଡାଲିରେ ଟିକେ ଗୋଡ଼ି ଅଂଶ ଥିବ, ତାହେଲେ ବାହାରିଯିବ। ଆଉ ଯଦି ପ୍ୟାକେଟ୍ ବାଲା ମୁଗ ଆପଣ ନେଉଛନ୍ତି, ତାହେଲେ ଢଳେଇବା ବିଲକୁଲ ବି ଦରକାର ନାହିଁ, ଖାଲି ଭାଜି କରି ଏମିତି ବତୁରେଇ ପାରିବେ। କିନ୍ତୁ ଦେଶୀ ମୁଗରେ ଟିକେ ବାଲି ଅଂଶ ଥାଏ, ସେଥିପାଇଁ ଆକୁ ମୁଁ ଢଳେଇ ଦେଉଛି। ତ ବଡ଼ ଜାଗାରେ ହିଁ ଆକୁ ଏମିତି ଢଳଉଛି। ଏମିତି ପାଣିକୁ ଉପରୁ ଆକୁ ଦେଇ ଦେଉଛି ଆଉ ଉପରୁ ଏମିତି କାଢ଼ି ଦେଇଛି। ତ ଲାଷ୍ଟକୁ ଯେଉଁ ରହିଯାଉଛି, ଯଦି ଗୁଡ଼ି ଆପଣଙ୍କର ଥିବ, ତାହେଲେ ରହିଯିବ ତଳକୁ, ଯଦି ନଥିବ ତାହେଲେ ରହିବ ନାହିଁ। ତ ଆକୁ ଏମିତି ବତୁରେଇ କରି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି, ଯାହାଦ୍ୱାରା ଇଏ ଶୀଘ୍ର ତରକାରୀରେ ସିଝିଯିବ। ଏପଟେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ 2-3 ଚାମଚ ଦେଇଦେଉଛି। ସାଧା ବାରରେ ବନାଉଛି, ତ ସେଥିପାଇଁ ରିଫାଇନ୍ ତେଲ ଏଥିରେ ଦେଇଛି। ରିଫାଇନ୍ ତେଲ ଦେଇସାରିଲା ପରେ ଏଥିରେ ଆଳୁକୁ ଦେଇଦେଉଛି। ହାଇ ଫ୍ଲେମ୍ରେ ଆଳୁ କେମିତି ଫ୍ରାଏ କରିଦେଉଛି। ତ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେଇଛି। ତ ଏଠି ମୋର ଆଳୁର କଲର୍ଟି ଚେଞ୍ଜ ହେଇଗଲାଣି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏଠି ମୁଁ ଆଳୁ ତକ ସବୁ କାଢ଼ି ଦେଇଛି। ଏବେ ସେଇ କରେଇରେ ଯେଉଁ ତେଲ ରହିଯାଇଛି, ସେଇଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ଏଥିରେ ଗୋଟେ ତେଜପତ୍ରକୁ ଛିଡ଼େଇ କରି ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ପଞ୍ଚ ଫୁଟଣ ଦେଇଦେଉଛି। ତ ଫୁଟଣକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଏଠି ଫୁଟଣଟି ଫୁଟି ଯାଇଛି। ଅଦା ଏମିତି କୋରି କରି ରଖିଥିଲି, ଏଥିରେ ଦେଇଦେଉଛି। ତ ଛେଚି କରି ମଧ୍ୟ ଆପଣ ଏମିତି ଦେଇପାରିବେ। ତ ଅଦା ଦେଇସାରିଲା ପରେ ଆକୁ ତେଲରେ ଟିକେ ଏମିତି ଚଲେଇ ଦେଉଛି। ତାପରେ ଗୋଟେ ଟମାଟର କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଏଠି ମୁଁ ଏସବୁ ଦେଲାବେଳେ ଗ୍ୟାସ୍ଟିକୁ ସିମ୍ କରିଦେଇଛି। ତାପରେ ଏଥିରେ ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚର ଅଧା ଚାମଚ। ଆଉ ଗୋଟେ ଛୋଟ ଚାମଚର ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଏଥିରେ ଦେଇଦେଇଛି। ରାଗ ଯେତିକି ଦରକାର, ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେଇଛି। ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଇଛି। ଏସବୁକୁ ଏମିତି ମିଶାଇ ଦେଉଛି। ତ ଏଠି ମୁଁ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ଯାହାଦ୍ୱାରା ତରକାରୀଟି ଟିକେ କଲର୍ ଭଲ ଆସିବ। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଥିରେ ମୁଁ ଜହ୍ନିକୁ ଦେଇଦେଉଛି। ଜହ୍ନି ତକ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଜହ୍ନିକୁ ଦେଇସାରିଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି। ତ ଜହ୍ନିରୁ ତ ପାଣି ବାହାରିବ, ତ ସେଥିପାଇଁ ହାଇ ଫ୍ଲେମ୍ରେ ଆକୁ ଟିକେ ଏମିତି ଗୋଳେଇ ଗୋଳେଇ କରି କଷି ଦେଉଛି ମସଲା ସହିତ। ବାସ୍, ଏତିକି ମସଲାରେ ହିଁ ଏଇ ତରକାରୀଟି ଟେଷ୍ଟ ବହୁତ ଭଲ ଆସିବ। ତରକାରୀର ଟେଷ୍ଟ ଏତେ ବଢ଼ିଆ ହେଇଛି ଯେ ପିଆଜ ରସୁଣ ଅପେକ୍ଷା ଆପଣ ଇଚ୍ଛା କରିବେ ସବୁବେଳେ ଏମିତି ସାଧା ତରକାରୀ ବନାଇବା ପାଇଁ। ତ ଏସବୁକୁ ଏମିତି କଷି ଦେଇଛି ଦେଢ଼ ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ମୁଗ ଡାଲି ଯେଉଁ ବତୁରେଇକି ରଖିଥିଲି, ଦେଇଦେଉଛି। ତ ମୁଗ ଡାଲିକୁ 10-15 ମିନିଟ୍ ବତୁରେଇବା ଦ୍ୱାରା ମୁଗ ଡାଲିଟି ସହଜରେ ସିଝିଯିବ। ତ ମୁଗ ଡାଲି ତକ ଦେଇସାରିଲା ପରେ ଏସବୁକୁ ଏବେ ମିଶାଇ ଦେଉଛି। ଆଶା କରୁଛି ମୋର ଏଇ ଜହ୍ନି ମୁଗ ଡାଲି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତାପରେ ଏଠି ମୁଁ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି, ଦେଇଦେଉଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ମସଲା ସହିତ ଏମିତି ଟିକେ କଷି ଦେଉଛି। ତ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ମସଲା ସହିତ ଗୋଳେଇ ଦେଇଛି। ଏସବୁ ଭଲ ଭାବରେ ଏମିତି ଗୋଳେଇ ହେଇଯାଇଛି। ଏଠି ମୁଁ ପାଣି ଦେଇଦେବି। ତ ଜହ୍ନି, ଆଳୁ, ମୁଗ ଡାଲି ସିଝିବ, ତ ସେଇ ଅନୁସାରେ ଦେଖିକରି ପାଣି ଦେଇଦେଉଛି, ତରକାରୀର ଝୋଳ ଯେତିକି ରଖିବି। ଏଠି କିଛି ପାଣିର ଭାଗ ମାପ ଦରକାର ନାହିଁ, ବାସ୍ ଅନୁମାନ କରିକି ହିଁ ପାଣିକୁ ଦେଇଦେଇଛି। ତ ଦେଢ଼ ଗ୍ଲାସ୍ ଏଥିରେ ମୁଁ ପାଣି ଦେଇଦେଇଛି। ପରିବା ଗୁଡ଼ିକ ସିଝିବ, ମୁଗ ଡାଲି ସିଝିବ ଆଉ ଜହ୍ନିରୁ ମଧ୍ୟ ପାଣି ବାହାରିବ, ତ ସେଇ ଅନୁସାରେ ଦେଖିକରି ମୁଁ ଦେଢ଼ ଗ୍ଲାସ୍ ଏଥିରେ ପାଣି ଦେଇଦେଇଛି। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ଏଠି ମୁଁ ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇ ଦେଇଥିଲି 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଇଥିଲି। ତ ଏଠି ମୋର ଜହ୍ନି, ମୁଗ ଡାଲି, ଆଳୁ ସବୁ ସିଝି ଆସିଲାଣି। ମୁଗ ଡାଲିଟି ମଧ୍ୟ ବତୁରି ଥିଲା, ତ ବଢ଼ିଆ ଭାବରେ ଖୋଲି ଯାଇଛି। ତ ଏତିକି ହିଁ ମୁଁ ଝୋଳ ରଖିବି। ରହିଗଲା ପରେ ଆଉ ଟିକେ ବସିଦେବ, ତ ସେଇ ଅନୁସାରେ ଏତିକି ଝୋଳ ରଖିବି। ତରକାରୀଟି ହାଲକା ଟିକେ ମିଠାଳିଆ ଲାଗିବା ପାଇଁ ମୁଁ ଏଥିରେ ଅଧା ଚାମଚ ଚିନିକୁ ଦେଇଦେଇଛି। ତାପରେ ଭଲ ବାସ୍ନା ହେବା ପାଇଁ ମୁଁ ଏଥିରେ ଅଳ୍ପ ଗୁଆ ଘିଅ ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ନଡ଼ିଆ ଏମିତି କୋରି କରି ରଖିଛି, ଦେଇଦେଉଛି। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଅଛି, ତାହେଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଅଳ୍ପ ଧଣିଆ ପତ୍ର ଏଥିରେ ଦେଇଦେଉଛି ଆଉ ଅଳ୍ପ ମୁଁ ଡେକୋରେଟ୍ କରିବା ପାଇଁ ରଖିଛି। ଆଉ ଅଧା ଚାମଚ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ତ ଦେଶୀ ମୁଗ ଡାଲି, ଘିଅ, ଭଜା ଜିରା ଲଙ୍କା ଗୁଣ୍ଡ ପଡ଼ିଥିବାରୁ ଏହାର ବାସ୍ନା ବହୁତ ଭଲ ଆସୁଛି। ତାପରେ ଏହାକୁ ଏମିତି ଗରମ ଗରମ ଗୋଟେ ଜାଗାକୁ କାଢ଼ି ଆଣୁଛି। ୟା ଉପରେ ଟିକେ ଡେକୋରେଟ୍ କରିଦେଉଛି। ନଡ଼ିଆ କୋରା ଏମିତି ଅଳ୍ପ ଦେଇଦେଉଛି ଆଉ ଏମିତି ଧଣିଆ ପତ୍ରକୁ ଟିକେ ଦେଇଦେଉଛି। ତ ଏମିତି ହିଁ ମୁଗ, ଜହ୍ନି, ଆଳୁର ତରକାରୀ କରିକି ଆପଣ ସାଧା ବାରରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।